ନନ୍ଦନକାନନ ହେବ ନବକଳେବର, ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ରର ପାଇବ ମାନ୍ୟତା, ଛଅଟି ବାଘ ଛୁଆର ହେଲା ନାମକରଣ, ନୂଆ ରୂପ ନେବ ନନ୍ଦନକାନନ, ଅତ୍ୟାଧୁନିକ ଜ୍ଞାନକୌଶଳରେ ସଜେଇ ହେବ ଏହି ପ୍ରାଣୀ ଉଦ୍ୟାନ, ଏହାସହ ପଶୁପକ୍ଷୀଙ୍କ ରହଣୀ ପାଇଁ ବି ହେବ ସ୍ୱତନ୍ତ୍ର ବ୍ୟବସ୍ଥା, ଆକର୍ଷିତ ହେବେ ଦେଶୀ ଓ ବିଦେଶୀ ଦର୍ଶକ ଏବଂ ପର୍ଯ୍ୟଟକ। ଏନେଇ ଖସଡ଼ା ପ୍ରସ୍ତୁତ କରିଛି ଜଙ୍ଗଲ ଏବଂ ପରିବେଶ ବିଭାଗ। ନନ୍ଦନକାନନ ରୂପରେଖ ବଦଳିବା ସହ ଦେଶ ଓ ବିଦେଶରୁ ନୂଆ ଜନ୍ତୁ ଆଣିବା ଲାଗି ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ଏହାସହ ନନ୍ଦନକାନନରେ ବିଭିନ୍ନ ପଶୁପକ୍ଷୀଙ୍କ ପ୍ରଜନନ, ଅନୁସନ୍ଧାନ ଓ ଉନ୍ନତ ପରିବେଶ ଯୋଗାଇବା ଲାଗି ଖର୍ଚ୍ଚ ହେବ ଟଙ୍କା। ରୁଗ୍ଣ ଓ ନଷ୍ଟ ହୋଇଥିବା ଏନକ୍ଲୋଜର ନିର୍ମାଣ ଓ ଏହାର କାର୍ଯ୍ୟ ଉପରେ ଧ୍ୟାନ ଦିଆଯିବ। ବଟାନିକାଲ ଗାର୍ଡେନର ଭିତ୍ତିଭୂମି ବିକାଶ ସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ କରାଯିବ ସ୍ୱତନ୍ତ୍ର ବ୍ୟବସ୍ଥା। ସେହିପରି ସିଙ୍ଗାପୁରରୁ 2022ରେ ଘଡ଼ିଆଳ କୁମ୍ଭୀର ଆସିବା ସହ ଶ୍ରୀଲଙ୍କା ଓ ବର୍ଲିନ୍ ଚିଡ଼ିଆଖାନା ସହ ଜୀବଜନ୍ତୁ ଆଦାନ ପ୍ରଦାନ ନେଇ ଚୁକ୍ତିପତ୍ର ସ୍ୱାକ୍ଷରିତ ହେବ ବୋଲି ଓଇସିସିଏଫ୍ କହିଛନ୍ତି। ନନ୍ଦନକାନନକୁ ବିଶ୍ୱସ୍ତରୀୟ କରିବା ପାଇଁ ସମଗ୍ର ପ୍ରକାର ଚେଷ୍ଟା ଚାଲିଛି ଏବଂ ବନ ବିଭାଗ ତରଫରୁ ତଥା ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନ୍ ତରଫରୁ ଏହାକୁ ଅତି ଶୀଘ୍ର ଏକ ବିଶ୍ୱସ୍ତରୀୟ ଜୁ ହିସାବରେ ପରିଗଣିତ କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି। ନାଇଁ 2022 ପାଇଁ ତ ବହୁତ ଆମର, ଯେମିତି ମୁଁ ଆପଣଙ୍କୁ ଏଥିରେ ବି କହିଲି, ଆମର ତ ଯେମିତି ବଟନିକାଲ ଗାର୍ଡେନର ଷ୍ଟ୍ରେଟ୍ ରୋଡ଼, କାଞ୍ଜିଆ ଆଉ କିଆକାଣି ଲେକ୍ର ପୁନର୍ଦ୍ଧାର, ଆଉ ଆମର ଯେଉଁ ବସ୍ ଷ୍ଟାଣ୍ଡ ଏରିଆ ଯେଉଁଟାକୁ ତାର ପୁନର୍ଦ୍ଧାର କରିବାକୁ, ଆମର କେତେ ଗୁଡ଼ାକ ଏନକ୍ଲୋଜରକୁ ଅପଗ୍ରେଡ୍ କରିବାକୁ, ଆଉ ନୂଆ କେତେ ଗୁଡ଼ା ଜୁ ସାଙ୍ଗରେ ଆମର ଡିସ୍କସନ୍ ବି ଚାଲିଛି ନୂଆ ଜନ୍ତୁ ଗୁଡ଼ାକ ଆଣିବା ପାଇଁ ବି, ସେସବୁ 2022 ପାଇଁ। ନନ୍ଦନକାନନର 62ତମ ପ୍ରତିଷ୍ଠା ଦିବସ ଅବସରରେ ପ୍ରାଣୀ ଉଦ୍ୟାନରେ 22ଟି ବଜ୍ରକାପ୍ତା ରହିଥିବା ବେଳେ ଆଜି ଗୋଟିଏ ବଜ୍ରକାପ୍ତାକୁ ଟ୍ରାନ୍ସମିଟର ଲଗାଇ ଜଙ୍ଗଲରେ ଛଡ଼ାଯାଇଛି। ଏହାସହ 6ଟି ବାଘ ଛୁଆଙ୍କ ନାମକରଣ ମଧ୍ୟ କରାଯାଇଛି। ମେଘା ଓ ନନ୍ଦନର 3 ବାଘ ଛୁଆଙ୍କର ନାମ ରଖାଗଲା ସହିନୀ, ଅଭୟ ଓ ବିବେକ। ସେହିପରି ସେଫ୍ ଓ ବିଜୟଙ୍କର 3ଟି ଧଳା ଅଣ୍ଡିରା ବାଘ ଛୁଆଙ୍କର ନାମ ରଖାଯାଇଛି ରକି, ବଂଶୀ ଓ ରାକେଶ। ଆମର ଏଫର୍ଟ କେବଳ ଏଇ ହେବ କି ନନ୍ଦନକାନନ ଗୋଟେ ଭାରତୀୟ ଲେଭେଲରେ ଗୋଟେ ଗୋଟେ ଭଲ ସୁ, ଭଲ ସୁ ମାନେ ୱାନ୍ ଅଫ୍ ଦ ବେଷ୍ଟ ସୁ, ଆମେ କେବୁଲି ସେଇଟା ତାକୁ ତା'ର ଲେଭେଲଟା ଇନକ୍ରିଜ୍ କରିକି ଗୋଟେ ବିଶ୍ୱସ୍ତରୀୟ ଜୁ କରିପାରିବୁ ଆମେ। ଆଉ ଆନିମଲ୍ କଲେକ୍ସନ୍ ପ୍ଲାନ୍, ବାକି ଅନ୍ୟାନ୍ୟ ଭିସିଟର ଫେସିଲିଟିଜ୍, ଭିସିଟର ଏକ୍ସପିରିଏନ୍ସ, ଏସବୁ କେମିତି ଇମ୍ପ୍ରୁଭ୍ କରିକି ଆମେ ତାକୁ ଆଗେଇ ବଢ଼ାଇବା, ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ଯେଉଁ ସିଚୁଏସନ୍ ହେଇଛି ତାକୁ ଟିକେ ରଖାଯାଉ କି ବାସ୍ ସେଇ ଜିନିଷକୁ ଟିକେ ଇଏ କରନ୍ତୁ, ଦ୍ୟାଟ ସେତିକି ବହୁତ, କାରଣ ଏଠି ସମସ୍ତେ ଅଧା ଲୋକ ମାସ୍କ ଅଛନ୍ତି ଆଉ ଅଧା ଲୋକ ୱିଦାଉଟ୍ ମାସ୍କ ହିଁ ଅଛନ୍ତି, ତ ସେଇଟାକୁ ଟିକେ ପ୍ରୋଟେକ୍ସନ୍ କରନ୍ତୁ, କାରଣ ଆମର ଟୋଟାଲ ଇଏ ଟାଇମ୍ଟା, ତ ଆମକୁ ଟିକେ ଜାଣିଲେ ବି କରିବାକୁ ପଡ଼ିବ। ସୋ ତାପରେ ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଆଜି ଯେହେତୁ ଇଏ ସରି ଫାଉଣ୍ଡେସନ୍ ଡେ, ତ ଲୋକ ବେଶୀ ହେଉଛନ୍ତି, ତାପରେ ଟିକେ ଆପଣଙ୍କ ସମସ୍ତେ ଯେତିକି ପ୍ରୋଟେକ୍ସନ୍ ରଖନ୍ତି ଦ୍ୟାଟ ସେତିକି ବହୁତ ଭଲ। ତେବେ ପୂର୍ବରୁ ମଧ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ଚିଡ଼ିଆଖାନା କର୍ତ୍ତୃପକ୍ଷ, ହେଲେ ଏହା କେତେ ସଫଳ ହେବ ନିକଟ ଅତୀତରେ ଆରମ୍ଭ ହୋଇଥିବା ଟୟ ଟ୍ରେନ୍ରୁ ସ୍ପଷ୍ଟ ଅନୁମେୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।